ଉତ୍କଳ ଦିବସ ଅବସରରେ ଦେବସେନା ପ୍ରକୋଷ୍ଠ ପକ୍ଷରୁ ଜଳଛତ୍ର ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ପ୍ରଚଣ୍ଡ ରୌଦ୍ରଖରା ଗୁଳୁଗୁଳିରେ ପଥଚାରୀମାନେ ଥଣ୍ଡା ପାଣି ପାଇଁ ଡହକ ବିକଳ ହେଉଥିବା ବେଳେ ମଙ୍ଗଳବାର ଉତ୍କଳ ଦିବସ ଅବସରରେ ଦେବସେନା ପ୍ରକୋଷ୍ଠ ପକ୍ଷରୁ ମଥାନୀ ଛକ ନିକଟରେ ଥଣ୍ଡା ପାନୀୟ ଜଳ ଛତ୍ର ଉଦ୍ଘାଟନ ହୋଇଯାଇଛି। ଦେବସେନା ବସ୍ତା ବ୍ଲକ ସଭାପତି ଅନ୍ତର୍ଜାମୀ ରାଉଳଙ୍କ ତତ୍ତ୍ୱାବଧାନରେ ଏକ ପଥପ୍ରାନ୍ତ ସଭାର ଆୟୋଜନ ହୋଇଥିଲା। ଦେବସେନା ପ୍ରକୋଷ୍ଠ ଜିଲ୍ଲା ସଭାପତି ଶଙ୍କର ଜେନା ଅଧ୍ୟକ୍ଷତାରେ ଉଦ୍ଘାଟକ ଭାବେ ମୁଖ୍ୟ ଅତିଥି ପ୍ରେସ୍ କ୍ଲବ ବସ୍ତାର ସଭାପତି ବିଜୟ କୁମାର ଭୂଇଁଆ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ସମାଜସେବୀ କୁମୁଦ ରଞ୍ଜନ ଗିରି, IT cell ଜିଲ୍ଲା ଅଧ୍ୟକ୍ଷ ବାବୁ ପାଣି, ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ସୁଦାମ ଚରଣ ଗାଣ, ବାହାର୍ଦ୍ଦ ପଞ୍ଚାୟତ ମହାସଚିବ ଉମେଶ ଚନ୍ଦ୍ର ବେହେରା, ଦୀପକ ସାହୁ, ପ୍ରୀତମ ବିଶ୍ୱାଳ, ଚନ୍ଦନ ଦତ୍ତ, ରତିକାନ୍ତ ସାମଲ, ଅଶ୍ରୁଳ ରାଉଳ, ହରିହର ଦାସ, ତନ୍ମୟ ପ୍ରଧାନ, ପିଙ୍କୁ ଚଣ୍ଡ ସମେତ ମଥାନୀ ବଣିକ ସଂଘ ଦୋକାନୀମାନେ ଉପସ୍ଥିତ ଥିଲେ। ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରି ଶ୍ରୀଯୁକ୍ତ ଭୂଇଁଆ କହିଥିଲେ, ମଥାନୀ ଛକରେ ପ୍ରତ୍ୟେକ ଦିନ ଶହ ଶହ ପଥଚାରୀଙ୍କ ଯାତାୟାତ ହେଉଥିବା ବେଳେ bus stand, bank, irrigation society office ରହିଅଛି। ବାହାର୍ଦ ଓ ମଥାନୀ ପଞ୍ଚାୟତ ସମେତ ମୟୂରଭଞ୍ଜ ଜିଲ୍ଲା ନୂଆଗାଁ, ଅସନଖାଲି, ମାଣିକପୁର ଅଞ୍ଚଳରୁ ଶହ ଶହ ଲୋକ ଦୈନନ୍ଦିନ ଯାତାୟାତ କରୁଛନ୍ତି, ହେଲେ ଥଣ୍ଡା ପାନୀୟ ଜଳ ପାଇପାରୁନାହାନ୍ତି। ଜନସାଧାରଣ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେଉନଥିବା ସ୍ଥଳେ ଦେବସେନା ପ୍ରକୋଷ୍ଠ ପକ୍ଷରୁ ଏହି ଜଳଛତ୍ର ଖୋଲି ଥଣ୍ଡା ପାନୀୟ ଜଳ ଯୋଗାଇବା ପ୍ରୟାସକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦେବସେନା ପ୍ରକୋଷ୍ଠ ପକ୍ଷରୁ ଏହି ପଦକ୍ଷେପ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି। ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଆଜିର ପବିତ୍ର ଉତ୍କଳ ଦିବସ। ଏହି ପବିତ୍ର ଉତ୍କଳ ଦିବସରେ ବସ୍ତା ବାହାବା ଗ୍ରାମ ପଞ୍ଚାୟତ ତଥା ମଥାନୀ ଗ୍ରାମ ପଞ୍ଚାୟତ ତରଫରୁ ଆମର ଯେଉଁ ଦେବସେନା ସଂଗଠନ ରହିଛି, ସେହି ଦେବସେନା ସଂଗଠନ ତରଫରୁ ଆଜି ମଥାନୀ ଛକ ଭାବେ ଶ୍ରୀ ଶ୍ରୀ ଶଙ୍କର ନବଦେଶ୍ୱର ମହାଦେବଙ୍କ ପାଦରେ ପ୍ରଣାମ ଜଣାଇ, ଇଏ ମାଟିକି ପ୍ରଣାମ ପ୍ରଣାମ ଜଣାଇ ଆଜିର ଏ ଜଳଛତ୍ର ଉତ୍ସବଟି ଆନୁଷ୍ଠାନିକ ଭାବେ ଆମର କାର୍ଯ୍ୟକାରୀ ହେଲା। ଆମର ବିଜୟ ଭୂୟାଁ, ଶ୍ରୀଯୁକ୍ତ ବିଜୟ ଭୂୟାଁ, ବରିଷ୍ଠ ସାମ୍ବାଦିକ ବସିଛନ୍ତି। ତା ଛଡ଼ା ଏ ବଜାରବାସୀ, ବଜାରରେ ରହୁଥିବା ପାଖାପାଖି ଯେଉଁ ଦୋକାନୀ ବନ୍ଧୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ସେମାନେ ଜଳ ପଡ଼ିଲେ ପକ୍ଷେ ବାଲ୍ଟି ବାଲ୍ଟି ପାଣି ଢାଳି ସଦା ସମୟରେ ଯେପରି ପାଣିର ଉତ୍ସଟି ଚାଲୁ ଚାଲୁ ରହେ, ତାହାକୁ ସଚେଷ୍ଟ ସଚେତନ ହେବେ ଏବଂ ନିଜେ ମଧ୍ୟ ସହଯୋଗ କରିବେ। ତଥାପି ଆମର ଏଇ ବ୍ୟବସ୍ଥା ତରଫରୁ ଚାହିଁଥିବାରୁ ଉପଦେଷ୍ଟା ହିସାବରେ ସମସ୍ତଙ୍କୁ ସାଧୁବାଦ ଜଣାଇ, ଅଭିନନ୍ଦନ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆଜି ପାଇଁ ସଭାପତି ଧନ୍ୟବାଦ। ଜୟ ଏବଂ ଆମ ପାଖରେ ବିଶେଷ ଅତିଥି ଅଛନ୍ତି କି ଆମର ଜିଲ୍ଲାର ସଭାପତି ଶ୍ରୀମାନ ଶଙ୍କର ବାବୁ। ଆଜିକାର ସେ ପ୍ରାୟ ତାଙ୍କ ପାଖକୁ ହିଁ ବେଶିଯାଏ, ଯେହେତୁ ଜିଲ୍ଲାର ସଭାପତି ସିଏ। କିନ୍ତୁ ଏଠି ଆମେ ଘୁରି ଘୁରାକି କରିବା କଥା, ତାଙ୍କ ପ୍ରଚେଷ୍ଟାରେ ପାଖାପାଖି କାର୍ଯ୍ୟକ୍ରମ ହେଇଛି। ତେଣୁ ତାଙ୍କୁ ଆମ ସଂଗଠନ ତରଫରୁ, ବସ୍ତା ସଂଗଠନ ତରଫରୁ ମୋର ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ସମସ୍ତ ଟିକେ ଅଳ୍ପ ଏଠି ବାର୍ତ୍ତା ରଖିବେ। ଧନ୍ୟବାଦ। ଆଜି ଯେଉଁ ଦେବସେନା ସେବା ପ୍ରକୋଷ୍ଠ ତରଫରୁ ଯେଉଁ ଜଳଛତ୍ର ଉଦ୍ଘାଟନ ଉତ୍ସବ ଆୟୋଜନ କରାଯାଇଛି, ଉପସ୍ଥିତ ଅଛନ୍ତି ଆମର ଅତି ଆପଣାର ଜଣେ ଲଢୁଆ ଦେବସୈନିକ, ବ୍ଲକ ସଭାପତି ଆମର ଅନ୍ତର୍ଜାମୀ ଭାଇ, ଜିଲ୍ଲା ଧର୍ମ ପ୍ରକୋଷ୍ଠ ଉପାଧ୍ୟକ୍ଷ ଅଚ୍ୟୁତ ଭାଇ, ସୁଦାମ ଭାଇ, କୁମର ସାର୍, ଉମେଶ ଭାଇ, ପ୍ରୀତମ ଭାଇ ତଥା